ଯୋଉ ବିଲେଇ ରହିଲା, ମୋ ଭାଉଜ ଦିନେ ଦେଖିଲେ, କହିଲେ, "ଏ, ବିଲେଇ କହି ମାରିବା ଉଠେଇଛନ୍ତି।" ମୋ ଜେଜେମା କହିଲେ, "ଏଇ, ବିଲେଇକି ମାରିବୁନି।" ଭାଉଜ କହିଲେ, "କାହିଁକି?" ନା, ବିଲେଇ ହଉଛି ଲକ୍ଷ୍ମୀଙ୍କର ଇଣ୍ଡିକେଟର। ଯାହା ଘରେ ଯେତେ ବିଲେଇ, ତା ଘରେ ଜାଣିବ ଖାଇବା ଅଧିକା ହଉଛି ବୋଲି ବିଲେଇ ରହିଛନ୍ତି। ବିଲେଇ ରହିଲା ମାନେ ଲକ୍ଷ୍ମୀ। ମୋ ଭାଉଜ କହିଲେ, "ଓକେ।" ବାଡ଼ି ଫିଙ୍ଗିଦେଲେ, ନିୟମ ହେଇଗଲା, ଆମ ଘରେ ଆଜି ପାଖରୁ କେହି ବିଲେଇକି ପିଟିବେ ନାହିଁ। ରହିଲା ବିଲେଇ। 15 ଦିନ ଖଣ୍ଡେ ଯାଇନି, କାହା ସହିତ ଗୋଟେ ପ୍ରେମ ସମ୍ପର୍କ ଗଢି ଉଠିଲା ତାର, 2ଟି ଛୁଆ ଜନ୍ମ କଲା। ଓକେ, ହେଲା। ପୁଣି 15 ଦିନ ଯାଇନି, ତାର 2ଟା ଛୁଆ ପୁଣି ଦି ଦିଟା ଜନ୍ମ କଲେ। ଆଉ ପୁଣି 15, 6 ମାସ ଯାଇନି, ତା ଛୁଆ। ଆପଣ ଗୋଟେ ଗୋଟେ ଚିଠି ଆସେ ଦେଖିବେ, ଆପଣଙ୍କ ମୋବାଇଲରେ ଗୋଟେ ଆସୁଥିବ, ସାଇ ବାବାଙ୍କ ଜନ୍ମଦିନ, 12 ଜଣଙ୍କୁ ପଠାଅ, କୋଟିଏ ଟଙ୍କା ପାଇବ, ନହେଲେ ଫ୍ୟାମିଲି ବର୍ବାଦ ହେଇଯିବ। ଆପଣ ପଠେଇଲେ, ଗୋଟେ ଚିହ୍ନ ଦେଇକି ପଠାନ୍ତୁ, 6 ମାସ ସାରା ଭାରତ ହେଇକି ସେ ମେସେଜଟା ଆପଣଙ୍କ ପାଖକୁ ପଳେଇ ଆସିବ। ଇଏ ସାରା ବିଲେଇ ସେମିତି ବଢ଼େଇଲେ, 2, 4, 8, 16, 32। ମୋ ଭାଉଜ କହିଲେ, "ଷ୍ଟପ୍! ଏଟା ସାର୍ କ'ଣ ଫ୍ୟାମିଲି ପ୍ଲାନିଂ ଶିଖିନ କି ତମେ?" ଏ ପପୁ, ଶୁଣିଲ, ମୁଁ ସେତେବେଳେ ଗ୍ରାଜୁଏସନ ପଢୁଥାଏ। ମୁଁ କହିଲି, "କ'ଣ ହେଲା?" ନା, ଏଇ କଳା ବିଲେଇଟାକୁ ନହେଲେ କୋଉଠି ଛାଡ଼ିଦେବ। ମୁଁ କହିଲି, "କାହିଁକି?" "ହଁ, ଗୋଟେ ମାଛ କଣ୍ଟା ଆଇଁଷ କିଛି ରଖେଇ ଦଉନି, ଯୋଉଠି ହେଲେ ମୁହଁ ମାରୁଛି।" ମୁଁ କହିଲି, "ଓକେ, ତମେ ଯାଅ, ମୁଁ ବିଲେଇକି ଛାଡ଼ିଦେବି।" କହିଲି, ସେ ବିଲେଇକି କେମିତି ଧରିଲି, ତିନି ଚାରିଟା ଖଣ୍ଡେ ଘର ଛାଡ଼ିକି ଗଲି। ଜଣଙ୍କ ଦୁଆରେ ମୁହଁ ଦେଖିଲି, କେହି ନାହାନ୍ତି। ଉରୁ, ଉରୁ, ତାଙ୍କ ଦୁଆରେ ମୁହଁ ଛାଡ଼ିଦେଲି, ଶଳା ବିଲେଇ ତାଙ୍କ ଘର ଭିତରେ ଗଳିଗଲା। ମୁଁ ପଳେଇ ଆଇଲି। ମୁଁ ଆସିକି ଆମ ଘରେ ପହଞ୍ଚିଲା, ଶଳା ବିଲେଇ ଆମ ପିଣ୍ଡାରେ। ଆଉ ମୁଁ କହିଲି, ଗୋଟେ ଏତେ ଶୀଘ୍ର କ'ଣ ପଳେଇ ଆଇଲା? ମୁଁ କହିଲି, ଆଚ୍ଛା ଆଚ୍ଛା, ଏଇ ଶଳା ବିଲେଇ ମୂଷା ଚକରରେ କଲେକ୍ସନରେ ଯାଉଥିବ, ଲୋକାଲ ଏରିଆ ଜାଣିଛି। ଆଉ ପୁଣି ତାକୁ ଧରିଲି। ଆମର 40 ଖଣ୍ଡେ ଘର ପାରିକି ଗାଁ ମୁଣ୍ଡରେ ଗୋଟେ ଠାକୁରାଣୀ ଚାନ୍ଦିନୀ ଅଛି, ଗୋଟେ ପାନ ଦୋକାନ ଅଛି। ସେଇ ତେନ୍ତୁଳି ଗଛ ମୂଳରେ ଛାଡ଼ିଦେଲି। ସେ ସିଆଡ଼େ କୁଆଡ଼େ ପଳେଇଲା, ପାନ ଖାଇଦେଲି। ଆସି ଘରେ ପହଞ୍ଚିଲା, ବିଲେଇ ଆମ ପିଣ୍ଡାରେ ସବ ପଳେଇ ଆଇଲା। ଆଉ ମୁଁ ବିଲେଇଟାକୁ ଦେଖୁଛି। ମୋ ଭାଉଜ କହିଲେ, "ପପୁ, ତମକୁ ପରା କହିଥିଲି ବିଲେଇଟା ଛାଡ଼ିବା ନାଗି।" ମୁଁ କହିଲି, "ଆରେ ଭାଉଜ, ଭାଉ 2ଥର ମୁଁ ଗଲିନି, ସେ ସବୁ ପଳେଇ ଯାଉଛି।" ମୋ ଭାଉଜ କହିଲେ, "ଗୋଟେ ବିଲେଇ ଛାଡ଼ି ପାରୁନ, ତମେ ଜୀବନରେ କ'ଣ କରିବ? ଛି!" କହିକି ଯୋଉ ପଳେଇଲେ, ଭାଉଜ ଛି କହିଲେ, ମତେ ଲାଗିଲା ମୋ କଲିଜାରେ ବସି କିଏ ଗୋଟେ ଗଞ୍ଜେଇ ଦଳେଇଦେଲା। ମାନେ ଏତେ ବାଧିଲା। କହିଲେ, "ଗୋଟେ ବିଲେଇ ସତରେ ବି ମୁଁ ଛାଡ଼ି ପାରୁନି।" ମୁଁ କହିଲି, "ବେ ବିଲେଇ, ଏ ଘରେ ତୁ ରହିବୁ, ନହେଲେ ମୁଁ ରହିବି।" କହିକି ଗୋଟେ ବେଗ୍ ଆଣିକି ବିଲେଇକି ତା ଭିତରେ ପୁରେଇଦେଲି, ସାଇକେଲରେ ଟାଙ୍ଗିଦେଲି। ସେତେବେଳକୁ 4:30 ଖଣ୍ଡେ ବାଜିଥାଏ। ତିନିଟା ଗାଁ ପାରେଇକି ଗଲି। ତିନିଟା ଗାଁ ପାରେଇଲା ପରେ ମୋ ଭଉଣୀ ଘର ଗାଁରେ ଜଣଙ୍କ ଘରେ ଛାଡ଼ିଦେଲି। ରାତିରେ ଭଉଣୀ ଘରେ ରହିଲି। ସକାଳୁ ଆସିକି ଦେଖିଲାକୁ ବିଲେଇ ଆମ ପିଣ୍ଡାରେ। ଆଉ ମୁଁ କହିଲି, ସା ଭାଉଜ ଦେଖିବା ଆଗରୁ କ'ଣ ଗୋଟେ କରିବାକୁ ପଡ଼ିବ। ମୁଁ ତାପରେ ଆଇଡ଼ିଆ କଲି, ବିଲେଇ କେମିତି ବାଟ ପାଉଛି? କୁକୁର ସିନା ମୁତି ମୁତି ବାଟ ପାଇଯାଏ। ମୁଁ କହିଲି, ବିଲେଇ, ତୁ ଶଳା ଦିଗ ଜାଣିପାରୁଛୁ। ଆଉ ଓକେ, ଗୋଟେ ଅଖା ଭିତରେ ତାକୁ ପୁରେଇ ଦେଲି। ମୁଁ କହିଲି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଜାଣୁଛୁ ବୋଲି ତୁ ଆସୁଛୁ। ଓକେ କହିଲି, ଏମିତି ବୁଲେଇଲି। ଆଉ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ହଜିଯା। ହିରୋ ହୋଣ୍ଡା କ୍ୟାରିୟର ପଛରେ ଜାକିଦେଲି। ଘରୁ 20 କିଲୋମିଟର ଖଣ୍ଡେ ଗଲି, ଗୋଟେ ଜାଗାରେ ଅଟିଗଲି। ପୁଣି ଏମିତି ବୁଲେଇଲି, ଭିତରେ ମରିଯା ପଛେ ବିଲେଇ, କିନ୍ତୁ ଆଜି ତୁ ଘରକୁ ଆଉ ଯିବୁନି। ଗାଡ଼ି ରଖିଲି, ଗୋଟେ ପ୍ରବଳ ଜଙ୍ଗଲ। ଜଙ୍ଗଲ ଭିତରେ ପୂର୍ବକୁ ଗଲି 2 କିଲୋମିଟର, ବୁଲେଇଲି। ପଶ୍ଚିମକୁ ଗଲି 4 କିଲୋମିଟର, ବୁଲେଇଲି। ଉତ୍ତରକୁ ଗଲି 2 କିଲୋମିଟର, ବୁଲେଇଲି। ଏଇମିତି ପ୍ରାୟ ଜଙ୍ଗଲ ଭିତରେ 20 କିଲୋମିଟର ଖଣ୍ଡେ ଗଲା ପରେ ଗୋଟେ ପ୍ରବଳ ଜଙ୍ଗଲ, ଗୋଟେ ଜାଗାରେ ପାହାଡ଼ଟେ ଅଛି, ଟିକେ ଝରଣା ବହି ଯାଉଛି।